ଦେହ ହଉ କି ମନକୁ ଗୋଟେ ବି ଯଦି ଭଲ ନଥାଏ, ତାହେଲେ କିଛି ବି କରିବା ପାଇଁ ଭଲ ଲାଗେନି। ଠିକ୍ ସେମିତି କିଛି ଦିନ ହେଲାଣି ମୋର ଦେହ ଖରାପ ଥିଲା, ତ ସେଥିପାଇଁ କିଛି ବି ଭିଡ଼ିଓ ମୁଁ ବନେଇ ନଥିଲି କି ଅପଲୋଡ଼ ମଧ୍ୟ କରିନଥିଲି। ଏବେ ଦେହଟା ଟିକେ ଭଲ ହେଲାଣି, ତ ଭାବୁଛି କି ପୁଣି ଥରେ ବ୍ୟାକ୍ କରିବି ଆଉ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଅଲଗା ଅଲଗା ରେସିପି ମଧ୍ୟ ଦେଖେଇବି। ତ ଏଠି ତା ପୂର୍ବରୁ ମୋର ଯେମିତି ମୁଁ କହିଲି ଦେହ ଖରାପ, ତ ସେଥିପାଇଁ ମୁଁ ହସ୍ପିଟାଲ ସକାଳୁ ସକାଳୁ ବାହାରି ପଡ଼ିଥିଲି। ଯାଇକି ନର୍ମାଲ ମୋର କିଛିଟା ଟେଷ୍ଟ କରିବାର ଥିଲା, ସେସବୁ କରିବା ପାଇଁ ମୁଁ ବାହାରିଥିଲି ଜଲ୍ଦି। ତାପରେ ଗଲା ପରେ ମୋର ଏଠି ଡକ୍ଟର ଯେମିତି ଯେଉଁ ଯେଉଁ ଟେଷ୍ଟ କହିଥିଲେ, ତା ପୂର୍ବରୁ ବ୍ଲଡ଼ ଟେଷ୍ଟ ମୋର ହେଇଯାଇଥିଲା। ବ୍ଲଡ଼ ଟେଷ୍ଟ ହେଲା ପରେ ମୁଁ ବସିଥିଲି, କାହିଁକିନା ମୋତେ ଇଞ୍ଜେକ୍ସନକୁ ବହୁତ ଡର ଲାଗେ। ଆଉ ହେଲା ପରେ ମୁଁ ଆରାମସେ ବସିଥିଲି। ତାପରେ ୱେଟ୍ କଲା ପରେ ଡକ୍ଟରଙ୍କୁ ମୋର ଦେଖେଇକି ମେଡ଼ିସିନ ବଗେରା ଯାହା ଥିଲା ମୁଁ ସବୁ ନେଇକି ପୁଣି ରିଟର୍ଣ୍ଣ କରିଥିଲି ଘରକୁ। ଆସିଲା ପରେ ବହୁତ ଗରମ ଲାଗୁଥିଲା, ନର୍ମାଲ ଥଣ୍ଡା ପାଣି ଗ୍ଲାସଟେ ଧରି ପିଇଥିଲି ଆଉ କିଛି ସମୟ ରେଷ୍ଟ କରିଥିଲି। ତାପରେ ଯେହେତୁ ଲେଟ୍ ହେଲାଣି, ତ ଭାବିଲି କି ଯାଇ ଜଲ୍ଦି ଜଲ୍ଦି ମୋର କାମଟା ସାରିଦେବି, ରୋଷେଇ। ତ ଯିବା ପୂର୍ବରୁ ମୁଁ ଭାବି ନେଇଥିଲି କି ଆଜି କ'ଣ ବନେଇବି, ସେଥିପାଇଁ ମୁଁ କିଛିଟା ଆମ୍ବୁଲ ବତୁରେଇକିରି ପଳେଇଥିଲି ହସ୍ପିଟାଲ। ତ ଆଜି ବନେଇବା ଆମ ଗଞ୍ଜାମର ସ୍ପେଶାଲ ଚାରୁ ପାଣି। ସ୍ପେଶାଲି ଯେତେବେଳେ ଦେହ ଖରାପ ଥାଏ, ପାଟିକୁ କିଛି ବି ଭଲ ଲାଗେନି, ସେତେବେଳେ ଚାରୁ ବହୁତ ଭଲ ଲାଗେ ଖାଇବା ପାଇଁ। ଭାତ ସହିତ ଖାଆନ୍ତୁ କିମ୍ବା ନର୍ମାଲ ଆପଣ ପିଅନ୍ତୁ, ଯେଉଁଟା ବି ଭଲ ଲାଗେ। ମୋତେ ପିଇବା ପାଇଁ ବହୁତ ଭଲ ଲାଗେ, ତ ମୁଁ ସେଥିଲାଗି ଭାବିଥିଲି ଆଜି ଏଇଟା ହିଁ ବନେଇବି। ସେଥିପାଇଁ ମୁଁ ଗୋଟେ ଡିକ୍ଚି ବସେଇଛି ଛୋଟିଆ, ସେଥିରେ ଗୋଟେ ବଡ଼ କଟୋରୀ ପାଣି ନେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଆଉ ସ୍ୱାଦ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ, କାହିଁକିନା ରାଗ ଆପଣଙ୍କ ଅନୁସାରେ, ଆଉ ଲୁଣଟା ବି ସ୍ୱାଦ ଅନୁସାରେ ଦେବେ। ସେଇଟା ପାଣିଟା ଫୁଟିଲା ପରେ ଯେଉଁ ତିନି କଟୋରୀରେ ପାଣି ଦେଇଥିବା, ସେ କଟୋରୀରେ ତିନି ଭାଗ ପାଣି ରହିବ ଆଉ ଗୋଟେ ଭାଗ ଶୁଖିଲା ପରେ ଯେଉଁ ଆମ୍ବୁଲକୁ ବତୁରେଇଥିବା, ତାକୁ ତା ଭିତରେ ପକାଇଦେବା ଆଉ ଭଲ ଭାବରେ ଫୁଟିବା। ଏଠି ମୁଁ ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ତ ଗୁଡ଼କୁ ମୁଁ ଏଠି ପକାଇ ଦେଇଥିଲି। ପକାଇ ସାରିଲା ପରେ ଯେତେବେଳେ ତା'ର ପାଣିଟା ଶୁଖିଗଲା, ତିନି ଭାଗ ରହିଲା, ଗୋଟେ ଭାଗ ଶୁଖିଲା, ତାପରେ ଏଇଠି ଆମେ ଛୁଙ୍କ ପ୍ରସ୍ତୁତ କରିବା। ଚାରୁର ମେନ୍ ତ ଛୁଙ୍କଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଆଉ ଛୁଙ୍କଟା ଆପଣ ଯେତେ ଭଲ ଭାବରେ ଦେବେ, ତା'ର ଟେଷ୍ଟଟା ମଧ୍ୟ ବହୁତ ଭଲ ଆସେ। ତ ଏଠି ମୁଁ ରସୁଣକୁ ଛଡ଼େଇକି କୁଟି ଦେଇଥିଲି, ଗୋଟେ ଛୋଟ ଫୁଟେଇବା ପାଇଁ ବସେଇ ଦେଇଥିଲି ଜାଗାଟି। ତାପରେ ସେଠି ମୁଁ କିଛି ଟିକେ ତେଲ, ପୁଣି ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ପାନମହୁରି, କୁଟିଥିବା ରସୁଣକୁ ଦେଲି ଆଉ ଶୁଖିଲା ଲଙ୍କା, କଡ଼ିପତ୍ତା ଦେଇକି ଏଇଠି ମୁଁ ଛୁଙ୍କ ଲଗାଇ ଦେଇଛି। ଛୁଙ୍କଟା ମେନ୍ ଏଥିରେ। ତ ଯେମିତି କହିଲି, ଛୁଙ୍କଟା ଯେତେ ଭଲ ଭାବରେ ଆପଣ ଦେବେ, ସେତେ ଟେଷ୍ଟ ତାର ଆସିବ। ଆଉ ଚାରୁଟା କାହାକୁ କାହାକୁ ପସନ୍ଦ ଲାଗେ କହିବେ, ଆଉ କିଏ କିଏ ଖାଇଛନ୍ତି ଆଉ କିଏ କିଏ ଖାଇନାହାନ୍ତି, ସେଇଟା ମଧ୍ୟ କହିବେ। ଏଇଟା ଚାରୁ ମୋର ବନିକି ରେଡ଼ି। ମୁଁ ଯେମିତି କହିଲି, ଚାରୁ ମୋତେ ନର୍ମାଲି ଭାତ ସହିତ ଏତେଟା ଭଲ ଲାଗେନି, ବଟ୍ ନର୍ମାଲି ମୋତେ ପିଇବା ପାଇଁ ବହୁତ ଭଲ ଲାଗେ। ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଲାଗିଲା ପାଟିକୁ।